ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ବାର ସମ୍ପର୍କରେ। ଆଜି ହେଉଛି 23 ଜୁଲାଇ, ଜୁଲାଇ ମାସର 23 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣପକ୍ଷ, ସୌରମାନରେ କର୍କଟ 8 ଦିନ। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 10 ଘଣ୍ଟା 41 ମିନିଟ୍ ପରେ ତୃତୀୟା ତିଥିର ପ୍ରବେଶ ହେବ ଏବଂ ଦିନ ତମାମ ତୃତୀୟା ତିଥି ଭୋଗ ହେବେ। ଆଜି ଦିନ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ମକର ରାଶିରେ ରହିବେ। 10 ଘଣ୍ଟା 12 ମିନିଟ୍ ପରେ ମକର ରାଶିକୁ ପରିତ୍ୟାଗ କରି ଚନ୍ଦ୍ରମା କୁମ୍ଭ ରାଶିକୁ ଗମନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମକର ରାଶିର ବ୍ୟକ୍ତିଙ୍କର ଘାତବାର, ତେଣୁ ଯେଉଁମାନଙ୍କର ମକର ରାଶି, ଦିନଟି ଜଗି ରଖି ଚଳିବା ଆବଶ୍ୟକ। ଏବଂ ଆଜି ମିଥୁନ ଓ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଦିବା 10 ଘଣ୍ଟା 12 ମିନିଟ୍ ପରେ ଘାତଚନ୍ଦ୍ର। ତେଣୁ ଦିବା 10 ଘଣ୍ଟା 12 ମିନିଟ୍ ପରେ ମିଥୁନ ମୀନ ରାଶିର ବ୍ୟକ୍ତି ବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଜୋରରେ ଗାଡ଼ି ମଟର ଚାଳନା କରିବା ଆବଶ୍ୟକ ନାହିଁ ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ଆଜି ଦିନରେ ମୋଟାମୋଟି କହିବାକୁ ଗଲେ ମକର ରାଶି, ମିଥୁନ ରାଶି ଓ ମୀନ ରାଶିର ବ୍ୟକ୍ତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧାବିଘ୍ନ ଥିବାରୁ ବିଶେଷ ରୂପରେ ଜଗି ରଖି ଚଳନ୍ତୁ। ଆସନ୍ତୁ ଜାଣିବା ଧର୍ମଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ବାରଣ କରାଯାଇଛି। ଆଜି ଦିବା 10 ଘଣ୍ଟା 41 ମିନିଟ୍ ପରେ ପୋଟଳ ଖାଇବାକୁ ନିଷିଦ୍ଧ କରାଯାଇଛି। ତେଣୁ ଦିବା 10 ଘଣ୍ଟା 41 ମିନିଟ୍ ପରଠାରୁ ଆଜି ଦିନ ତମାମ ଆପଣ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ପୋଟଳ ବ୍ୟବହାର କରନ୍ତୁ ନାହିଁ। ଯେ ବ୍ୟକ୍ତି ବିଶେଷ ଅନେକ ସମୟରେ ଦେଖାଦିଏ ବିଭିନ୍ନ ସମସ୍ୟାକୁ ନେଇ ପୀଡ଼ିତ ଥାଏ ବା ଚିନ୍ତିତ ଥାଏ। ସମସ୍ୟାର ଅନେକ ସମୟରେ ମୂଳ କାରଣ ଥାଏ, ବ୍ୟକ୍ତି ସରଳ ମନା ହୋଇ ଅନ୍ୟକୁ ବିଶ୍ୱାସ କରି ନିଜର ଅତି ଆପଣାର ଲୋକ, ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଥାଏ। କିନ୍ତୁ ସାହାଯ୍ୟ ପରିବର୍ତ୍ତେ ସେ ସାହାଯ୍ୟ ବା ହାତ ଉଧାରି ଯେଉଁ ଦେଇଥାଏ, ଲୋକଙ୍କୁ ଉଧାରି ଦେଇଥାଏ, ସାହାଯ୍ୟ କରିଥାଏ, ବ୍ୟକ୍ତି ଠିକ୍ ସମୟରେ ସେ ଅର୍ଥ ବା ସାହାଯ୍ୟକୁ ଫେରସ୍ତ କରେ ନାହିଁ, ଯାହାକି ଅତ୍ୟଧିକ ଚିନ୍ତାର କାରଣ। ଏଭଳି ସମସ୍ୟା ଯେଉଁମାନଙ୍କ ସହିତ ଘଟିଛି, ସେ ଜାଣିଛନ୍ତି। ବେଳେବେଳେ ଲୋକମାନଙ୍କର ବା ଆପଣଙ୍କର ଚିହ୍ନାଣା ବ୍ୟକ୍ତିବିଶେଷଙ୍କର ବା ବନ୍ଧୁଙ୍କର ବେଳେବେଳେ ମୁହଁ ଉପରେ ଆପଣ କିଛି କହିପାରିବେନି। ସେ ଆପଣଙ୍କ ସାମ୍ନାକୁ ଆସିବେ ଯେ ମୋର ଗୋଟେ ସମସ୍ୟା ହେଇଯାଇଛି, ମୋର ଏଇଠି 5 ଲକ୍ଷ ଦରକାର ଆର୍ଥିକ ସାହାଯ୍ୟ, 10 ଲକ୍ଷ ଟଙ୍କା ହେଲ୍ପ କରିଥାନ୍ତୁ, 50,000 ଦେଇଥାନ୍ତୁ, 30,000 ଦେଇଥାନ୍ତୁ ବା 20,000 ଦେଇଥାନ୍ତୁ, 5 ଲକ୍ଷ ଦେଇଥାନ୍ତୁ ବା ଝିଅ ବାହାଘର କରିବି, କିଛି ପଇସା ଦେଇଥାନ୍ତୁ। ଯେହେତୁ ସେ ଆପଣଙ୍କର ସମ୍ପର୍କୀୟ, ବନ୍ଧୁବାନ୍ଧବ, ଚିହ୍ନା ଜଣା ବା ଆପଣ ଗୋଟେ ସରଳ ବିଶ୍ୱାସୀ ଲୋକ ହୋଇ ଗୋଟେ ରିଲେସନ୍ ଦୃଷ୍ଟିରୁ ଆପଣ କିଛି ମାନବିକତା ଦୃଷ୍ଟିରୁ ସାହାଯ୍ୟ କଲେ, 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ କିଛି ବି ଅର୍ଥ ଆପଣ ପ୍ରଦାନ କଲେ। କିନ୍ତୁ ଦେଖାଯାଏ ସେ ବ୍ୟକ୍ତି ଆପଣଙ୍କୁ ସେ ଯେଉଁ ଆପଣଙ୍କ ସାହାଯ୍ୟର ଅର୍ଥ ପରିଶୋଧ କରିବା ବଦଳରେ ସେ ଆପଣଙ୍କୁ ପଇସା ଆଉ ଫେରସ୍ତ ଦିଏ ନାହିଁ। ଯେଉଁଥିପାଇଁ ଅନେକ ସମୟରେ ଦେଖାଦିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ହୁଏ ଯେ ତୁ ତ ସାଙ୍ଗକୁ ଦେଇଦେଲୁ। ବାପା କହେ ପୁଅକୁ ଯେ ତୁ ସାଙ୍ଗକୁ ଦେଇଦେଲୁ, ସାଙ୍ଗକୁ ତୋ କଥା ହେଲେ ବୁଝୁ, ମୁଁ ଆଉ ଟଙ୍କାଟେ ଦେଇପାରିବିନି ତୋତେ ବା ତୋ କଥା ବୁଝିପାରିବିନି। ଅଭିମାନରେ ବାପା କୁହନ୍ତି ବା ମା କୁହନ୍ତି ବା ସ୍ୱାମୀ ସ୍ତ୍ରୀ ଭିତରେ ଏଇଭଳିଆ ଝଗଡ଼ା ହୁଏ, ତୁମେ ତ ଦେଇଦେଲ, ଭୂତଙ୍କୁ ଦେଇଦେଲ, ଟଙ୍କାଟେ ମିଳୁନି, ତେଣୁ ବର୍ତ୍ତମାନ କେମିତି କ'ଣ କରିବ ମୁଁ ଜାଣିନି, ମୋର ଏଇ ଜିନିଷଟା ଦିଅ। ତ ବେଳେବେଳେ ବ୍ୟକ୍ତିବିଶେଷ ସାହାଯ୍ୟ କରିବାକୁ ଯାଇ ନିଜ ଘରେ ନିନ୍ଦିତ ହୁଏ। ବକେୟା ଅର୍ଥ ରାଶି ଯାହା ସାହାଯ୍ୟ କରିଥାଏ, ତାହା ପାଇପାରେ ନାହିଁ। ଉଧାର ଦେଇ ସାହାଯ୍ୟ କରିବାକୁ ଯାଇ ସେ ଲୋକର ତ କାମ ହେଇଯାଏ, ସେ ଲୋକ ତ ଅର୍ଥ ନେଇକରି ତାର କାମଟି କରିଦିଏ, କିନ୍ତୁ ସେ କୃତଜ୍ଞ ହେବା ବଦଳରେ ପରବର୍ତ୍ତୀ ସମୟରେ କୃତଘ୍ନ ହୁଏ, ଲୁଚିଯାଏ। ଫୋନ୍ କଲେ ବି ସେ ଉଠେଇ ନାହିଁ, ଫୋନ୍ କଲେ ମଧ୍ୟ ସେ ଫୋନ୍ ପିକଅପ୍ କରେନି ବା ଫୋନ୍ ଉଠାଏ ନାହିଁ, ଦେଖିଲେ ଲୁଚିଲା ଭଳି ପଳେଇଯାଏ। ଏଭଳି ସ୍ଥିତି ମଧ୍ୟ ହୁଏ। ତେବେ ଯଦି ଆପଣ କୌଣସି ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି ବା କୌଣସି ଦ୍ରବ୍ୟ ତାକୁ ଦେଇଛନ୍ତି, ସେ ଆପଣଙ୍କୁ ସେ ଦ୍ରବ୍ୟ କମିଟମେଣ୍ଟ ହିସାବରେ ରିଟର୍ଣ୍ଣ କରିବା କଥା, ମାତ୍ର ରିଟର୍ଣ୍ଣ କରୁନାହିଁ, ସେତେବେଳେ ମୁଣ୍ଡ ବିନ୍ଧାର କାରଣ ହୁଏ। କ'ଣ ଆପଣ ପ୍ରତିକାର କରିବେ? କେଉଁ ଅଚୂକ ପ୍ରତିକାର ଦ୍ୱାରା ସେ ବ୍ୟକ୍ତି ଧୀରେ ଧୀରେ ଆପଣଙ୍କୁ ଅର୍ଥ ପଇଠ କରିଦେବ? ଦେଖନ୍ତୁ, ଅର୍ଥ ପଇଠ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇଟି ତିଥି ରହିଛି, ଅଷ୍ଟମୀ ତିଥି ଏବଂ ନବମୀ ତିଥି। ଏଇ ଦୁଇଟି ତିଥିରେ। ଆପଣ ଦେଇଥିବା ଅର୍ଥ ଫେରସ୍ତ ପାଇଁ ଏଇ ଦୁଇଟି ତିଥି ହେଉଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ। ଏଇ ଦୁଇଟି ତିଥି ଶୁକ୍ଳ ପକ୍ଷରେ, ବିଶେଷ କରି ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ ନବମୀ ତିଥିରେ ଆପଣ ଗୋଟେ କାମ କରିବେ। ଗୌରୀ ଶଙ୍କର, ଅର୍ଥାତ୍ ମା ଗୌରୀ ବା ସତୀ ଏବଂ ଶିବଙ୍କର ଆପଣ ବ୍ରାହ୍ମଣଙ୍କୁ ଡାକି କିଛି ପୂଜା କରିବେ ଏବଂ ପୂଜାସ୍ଥଳରେ ଆପଣ ସମସ୍ତ ଦେବତୀଙ୍କୁ କିଛି ଆହୁତି ଦେବେ, କିଛି ହବନ କରିବେ ବା ଆହୁତି ଦେବେ ଏବଂ ଆହୁତିରେ ସୁନିଶ୍ଚିତ ଭାବରେ ମା ଗୌରୀ ଏବଂ ଶିବଙ୍କୁ ପ୍ରାର୍ଥନା କରି, ଅମ୍ବିକା ବା ଶିବଙ୍କୁ ପ୍ରାର୍ଥନା କରି, "ହେ ମା ଅମ୍ବିକା, ହେ ମା ଗୌରୀ, ହେ ପ୍ରଭୁ ଭୋଳାନାଥ, ମୁଁ ଆପଣଙ୍କ ଭଳି ଭୋଳା ଅବସ୍ଥାରେ ବା ସରଳ ଅବସ୍ଥାରେ ମୁଁ ସାହାଯ୍ୟ କରିଛି, କିନ୍ତୁ ଅର୍ଥ ଫେରସ୍ତ ପାଉନାହିଁ। ଦୟାକରି ଅମୁକ ଲୋକ ଯେଉଁ ମୋର ଅର୍ଥ ନେଇଛି, ସେ ଅର୍ଥ ମୋତେ ଭଲରେ ଭଲରେ ଦେଇଦେଉ।" ଏହା ଚିନ୍ତା କରି ଶ୍ୱେତ ତିଳ, ତିଳ ଦୁଇ ପ୍ରକାର, ଗୋଟେ ହେଉଛି କଳା ରାଶି ଆଉ ଗୋଟେ ହେଉଛି ଧଳା ରାଶି। ଶ୍ୱେତ ତିଳରେ ଆପଣ ସେଥିରେ ଯଜ୍ଞରେ ବା ହବନରେ ଆପଣ ସେ ଗୋତ୍ର ନାଁ କହି ସେ ଗୌରୀ ଶଙ୍କରଙ୍କ ପାଇଁକା ଆପଣ ଆହୁତି ଦେବେ। ଦେଖିବେ, ସୁନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଦ୍ୱାରା ଆପଣଙ୍କର ବକେୟା ଅର୍ଥ ରାଶି ଫେରସ୍ତ ମିଳିବ। ଏ କାର୍ଯ୍ୟକୁ ଆପଣ ନିଶ୍ଚୟ କରିବେ। ଏହା ସହିତ ଆପଣ ଆଉ ଏକ ପ୍ରତିକାର କରିପାରିବେ। କୌଣସି ମଙ୍ଗଳବାର ଦିନ ଆପଣ ଗୋଟେ ଭୋଜପତ୍ର ନେବେ। ସେ ଭୋଜପତ୍ରରେ, ଭୋଜପତ୍ର ଆପଣ ନେବେ, ଭୋଜପତ୍ର ମାର୍କେଟରେ ପୂଜା ଦୋକାନରେ ମିଳେ। କଦଳୀପତ୍ର ଭଳିଆ ଟିକେ ପତଳା ଏବଂ ଲମ୍ବା ପତ୍ର, ବହୁତ ଆହୁରି ପତଳା କଦଳୀପତ୍ରଠୁ ଭୋଜପତ୍ର। ଆଉ ଭୋଜପତ୍ରରେ ଲାଲ ସାହିରେ ବା ଲାଲ କାଳିରେ କିମ୍ବା ରକ୍ତ ଚନ୍ଦନ ଘୋରିକିରି, ରକ୍ତ ଚନ୍ଦନର ଇଏରେ ଆପଣ କ'ଣ କରିବେ? ଡାଳିମ୍ବ କାଠି ସାହାଯ୍ୟରେ ଯେଉଁ ଆପଣଙ୍କର ନିଜର ନାମ, ନିଜର ଗୋତ୍ର, ଆପଣଙ୍କ ନାଁ, ଆପଣଙ୍କ ଗୋତ୍ର, ଆପଣଙ୍କ ବାପାଙ୍କ ନାଁ ଗୋଟେ ସାଇଡ଼ରେ ଲେଖିବେ ଏବଂ ଯେଉଁ ଲୋକ ଅର୍ଥ ଆପଣଙ୍କୁ ନେଇଛି, ତାର ଗୋତ୍ର ଯଦି ଜାଣିଛନ୍ତି ଭଲ କଥା। ଯଦି ଗୋତ୍ର ଜାଣିଛନ୍ତି, ଗୋତ୍ର ଲେଖିବେ। ଗୋତ୍ର ଜାଣିନାହାନ୍ତି, କେବଳ ତା ନାଁଟି ଲେଖିବେ ଏବଂ ତାକୁ ଟିକେ ଶୁଖିଯିବା ପରେ, ସାହିଟି ବା ଆପଣଙ୍କର ଡାଳିମ୍ବ କାଠି ସାହାଯ୍ୟରେ ଯେଉଁ ଆପଣ ଲେଖିଥିବେ ରକ୍ତଚନ୍ଦନଟି ଶୁଖିଯିବା ପରେ, ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ଗୋଟିଏ ଗାତ କରି ସେଇ ଭୋଜପତ୍ରଟିକୁ ଗାତରେ ପୋତି ଦେବେ। ମାଟି ଭଲ ଭାବରେ ଆପଣଙ୍କର ମିଶାଇ ଦେବେ ଏବଂ ସେଇ ବଟ ଆପଣଙ୍କର ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଆପଣ ପିପଳ ଗଛ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନି ମହାରାଜକୁ ପ୍ରାର୍ଥନା କରିବେ, "ହେ ପ୍ରଭୁ, ଆପଣ କର୍ମକାରକ। ମୁଁ ଧର୍ମକୁ ସାକ୍ଷୀ କରି ବିଶ୍ୱାସ କରି ଅର୍ଥ ଦେଇଥିଲି। ସେ ଲୋକ ଯେମିତି ମୋତେ ଅର୍ଥ ଦେଇଦେଉ।" ଏହା ଚିନ୍ତା କରି ଏକମୁହାଁ ହେଇ ଆପଣ ଘରକୁ ଆସିବେ, ପଛକୁ ଅନେଇବେ ନାହିଁ। ଦେଖିବେ, ସୁନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେଉଁ ଅର୍ଥ ନେଇଥିବ, 21 ଦିନରୁ ଆପଣଙ୍କର 40 ଦିନ ମଧ୍ୟରେ ସେ ନିଶ୍ଚୟ ଆପଣଙ୍କୁ ଅର୍ଥ ଦେଇଦେବ। ଯଦି ଆପଣଙ୍କ ପ୍ରକୃତର ପ୍ରାପ୍ତି ଯୋଗ ଥିବ ବା ଆପଣ ପ୍ରକୃତରେ ଦେଇଥିବେ ବା ତାକୁ କିଛି ଆପଣ କଟୁ କଥା କହିନଥିବେ, ଭଲରେ ଅର୍ଥ ମାଗୁଛନ୍ତି ମାତ୍ର ସେ ଦେଉନାହିଁ, ନିଶ୍ଚିତ ଭାବରେ ସେ ଆପଣଙ୍କୁ ବକେୟା ଅର୍ଥ ଫେରସ୍ତ କରିଦେବ। ଏହା ଏକ ଅଚୂକ ଉପାୟ। ଏହି ଉପାୟକୁ କରନ୍ତୁ ଏବଂ ଆଉ ଏକ ସାଧାରଣ ଉପାୟ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଭିକାରୀଙ୍କୁ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ କିଛି ରେଜା କଏନ୍, ଆଜିକାଲି କଏନ୍ 5 ଟଙ୍କା ବି ଆସୁଛି, 20 ଟଙ୍କା କଏନ୍ ବି ଅଛି, 10 ଟଙ୍କା ବି କଏନ୍ ଅଛି। ତେଣୁ ଟିକେ ତା ମନ ସନ୍ତୋଷ ହେଲା ଭଳି 10 ଟଙ୍କିଆ ବା 20 ଟଙ୍କିଆ କଏନ୍ ଜଣେ, ଦୁଇ ଜଣ, ତିନି ଜଣ ଭିକାରୀଙ୍କୁ, ଯେତିକି ଆପଣ ଶକ୍ତି ସାମର୍ଥ୍ୟ ଯେତେବେଳକୁ ଦେଇପାରିବେ, ନିଶ୍ଚୟ 10 ଟଙ୍କିଆ, 5 ଟଙ୍କିଆ ବା 20 ଟଙ୍କା କଏନ୍, ବିଶେଷ କରି ତାକୁ ଟିକେ ଖୁସି ଲାଗିଲା ଭଳିଆ 10 ଟଙ୍କା ବା 20 ଟଙ୍କା କଏନ୍ ତାକୁ ଆପଣ ଦାନ କରନ୍ତୁ। କ୍ରମାଗତ ଭାବରେ କୃଷ୍ଣପକ୍ଷ ଶନିବାର ଠାରୁ ଏ କାର୍ଯ୍ୟ କରିବେ। କୃଷ୍ଣପକ୍ଷ ଶନିବାର ଠାରୁ କ୍ରମାଗତ ଭାବରେ ଆପଣ 7-8 ଶନିବାର କରନ୍ତୁ। ଦେଖିବେ, ସେ ବ୍ୟକ୍ତି ବିଶେଷ ଯିଏ ଆପଣଙ୍କ ଠାରୁ ଅର୍ଥ ନେଇଛି, ଉଧାର ଅର୍ଥ ଆପଣଙ୍କୁ ଫେରସ୍ତ ଦେଉନାହିଁ, ତାହେଲେ ନିଶ୍ଚୟ ଫେରସ୍ତ ଦେଇପାରିବ। ଆଶା କରୁଛି ଏ ସରଳ ପ୍ରତିକାର କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଆନ୍ତୁ। ଏବେ ଆସନ୍ତୁ ଜାଣିବା, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। ଆଧ୍ୟାତ୍ମିକ ମନା ଆପଣ ହେବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା, ତାହା ଦୂରୀଭୂତ ହେବ। ସହକର୍ମୀ, ଏପରିକି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଗୃହିଣୀମାନଙ୍କର ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତଥାପି କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ବା ପକେଟରେ ଲାଲି ରଙ୍ଗର ରୁମାଲ ଖଣ୍ଡେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି, ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟ ଲାଭ କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଏଜୁକେସନ୍ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପି ଏବଂ ଖଇର। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଶୁଭପ୍ରଦ ରହିବ। ଯାହା ବି ଆପଣଙ୍କର ପୂର୍ବରୁ ବକେୟା ଅର୍ଥ ରାଶି ଥିଲା, ସେ ବକେୟା ଅର୍ଥ ରାଶି ଏହି ଦିନରେ ପ୍ରାପ୍ତି କରିବେ। ଆୟର ମାର୍ଗ ବଢ଼ିବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ଗାଡ଼ି ମଟରରେ କିଛି ସାମାନ୍ୟ ଆଘାତ ଯୋଗ ଥିବାରୁ ଜଗି ରଖି ଗାଡ଼ି ମଟର ଚାଳନା କରନ୍ତୁ। ଆଦୌ ଜୋରରେ ବା ସ୍ପିଡ଼ିଲି ଯାନବାହନ ଚାଳନା କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ କମଳା, ଆପଣଙ୍କର ଗୋଲାପି ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ପକ୍ଷୀଙ୍କୁ ବା ପାରାଙ୍କୁ କିଛି ଆପଣ ମୁଗଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି, ଦିନଟିରେ ଆପଣ ପ୍ରଚୁର ଲାଭବାନ ହେବେ। ପୂର୍ବରୁ ଯେଉଁ ବାଧାବିଘ୍ନ ରହିଛି, ତାହା ଦୂରୀଭୂତ ହେବ। କୌଣସି ଜମି ବା ଭୂମି ସମ୍ପର୍କିତ ଆପଣଙ୍କର କ୍ରୟ ବିକ୍ରୟକୁ ନେଇ ଘରେ ଆଲୋଚନା ଚାଲିପାରେ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାଆଙ୍କ ଠାରୁ ବା ବଡ଼ ଭଉଣୀଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ ମନୋରଥକୁ ପରିପୂର୍ଣ୍ଣ କରିବେ। କର୍ମଜୀବୀଙ୍କ ପାଇଁ କର୍ମଜୀବନ ସୁଖପ୍ରଦ ହେବ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣପତି ବା ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ନିଜର କାର୍ଯ୍ୟଦକ୍ଷତା ବଳରେ, ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କିମ୍ବା ବହୁ ପୁରାତନ ମିତ୍ରଙ୍କ ସହିତ ଦର୍ଶନ ହୋଇପାରେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ପ୍ରତୀକ୍ଷିତ ସମ୍ବାଦ ଆପଣ ଶୁଣିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭରେ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଲାଲ ରଙ୍ଗର ଅତି କମ୍ରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ଅର୍ଥାତ୍ ଲାଲ ମନ୍ଦାର ଫୁଲ ସୂର୍ଯ୍ୟ ଭଗବାନଙ୍କୁ ଚଢ଼ାନ୍ତୁ। ଦେଖିବେ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଆଜି ଦିନରେ ଅଧିକ ଆଶା କରିବାକୁ ଯାଇ ବା ଅଧିକ ଲାଭ କରିବାକୁ ଯାଇ ଆପଣ କ୍ଷତିରେ ପଡ଼ିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶାରୀରିକ ବାଧା ବା ଯାନବାହନରେ ବାଧା ଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା, ଭାଇଙ୍କ ସହିତ କିଛି କଳହ, ଉଚ୍ଚ ପଦାଧିକାରୀ ବା ସହକର୍ମୀଙ୍କ ସହିତ ଅପ୍ରିୟତା ଭାବ ଦେଖାଦେଇପାରେ। ଆପଣ ସାଇଲେଣ୍ଟ ରୁହନ୍ତୁ ବା ମୌନ ରୁହନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଆକାଶୀ ଏବଂ ଖଇର। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ନମ୍ବର 5, ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଲାଲ ରଙ୍ଗର ମନ୍ଦାର ଫୁଲ 9 ଗୋଟି ଅର୍ପଣ କରି। ବା 9ଗୋଟି ମନ୍ଦାରକୁ ମାଳା କରି ମା ଦୁର୍ଗାଙ୍କ ଫଟୋରେ ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭରେ ବିତିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.ଶ୍ରୀଜଗନ୍ନାଥଆଷ୍ଟ୍ରୋ.com। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷ ପାରିବାରିକ ଜୀବନରେ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ କିଛି ଇନଭେଷ୍ଟମେଣ୍ଟ କଲେ, ବିଶେଷ କରି ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କଲେ, ଏହା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ଖଇର ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। କର୍ମକ୍ଷେତ୍ରର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ପରିଶ୍ରମୀ ହେବେ। ସନ୍ତାନଙ୍କର ପାଇଁ ଯେଉଁ ପୂର୍ବରୁ ଚିନ୍ତା ଥିଲା, ସେ ଚିନ୍ତା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଭାବରେ ବା ଆପଣଙ୍କର ମେଡ଼ିସିନ ହୋଲସେଲର ଭାବରେ କିଛି କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ରିଲେଟେଡ଼, ଔଷଧ ସମ୍ପର୍କିତ, ସେମାନଙ୍କ ପାଇଁ ଦିନଟି ଭଲରେ ବିତିବ, ଲାଭାନ୍ୱିତ ହୋଇପାରିବେ। ଏହା ସହିତ ଯେଉଁ ବ୍ୟକ୍ତି ବିଶେଷ ଆପଣଙ୍କର ଡିଫେନ୍ସ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ କିମ୍ବା ଆପଣଙ୍କର କୌଣସି ବନ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସବୁଜ। ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। ଦୂରଯାତ୍ରା ଯୋଗ ଥିବାରୁ ଦୂର ସ୍ଥାନକୁ ଯାତ୍ରା କରିବେ। ମାଆଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ କିମ୍ବା ମାତୁଳ ଅର୍ଥାତ୍ ମାମୁଁ ଘର ଲୋକଙ୍କ ସହିତ ଦେଖା ହେବ ବା ତାଙ୍କଠାରୁ କିଛି ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଆପଣଙ୍କର ପୂର୍ବରୁ କିଛି ଜମିବାଡ଼ି ସମ୍ପର୍କିତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି ଭୂମି କ୍ରୟ କରିବା ପାଇଁ ମନସ୍ଥ କରିବେ। ଶୁଭରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ବା ମେରୁନ୍, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଆଉ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟିଏ ହଳଦୀ ରଙ୍ଗ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କର ଘାତ 12। ଘାତ 12 ଥିବାରୁ ଜଗି ରଖି ଚଳନ୍ତୁ। ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟକୁ ଅପ୍ରିୟ ସତ୍ୟ କଥା କହି ବା ଟିକେ କଡ଼ା କଥା କହି ନିଜେ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ଦିନଟି ଆପଣ ସବୁଜ, ନୀଳ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ପାଇଁ 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ଏବଂ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି, ଦୂରୀଭୂତ ହେବ। କୁମ୍ଭ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମତପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ଭାଇଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ। ଆପଣ କାଉକୁ କିଛି ରୁଟି ବା ବିସ୍କିଟ୍ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ସାଙ୍ଗଠନିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କର୍ମଜୀବନ ଆପଣଙ୍କ ପାଇଁ ସଫଳ ପୂର୍ଣ୍ଣ ରହିବ ବା ଦିନଟିରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ସାଧନ ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା କରିପାରନ୍ତି। କୌଣସି ନବ ନିଯୁକ୍ତିର, ନୂତନ ନିଯୁକ୍ତିର ଆଜି ଦିନର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କୁ କିଛି ନୂତନ କନସାଇନମେଣ୍ଟ ଆଜି ମିଳିପାରେ, ନୂଆ କିଛି ଅର୍ଡ଼ର ମିଳିପାରେ। ଦିନଟି ମୋଟାମୋଟି ଭଲ ରହିଛି। ଗୃହିଣୀମାନଙ୍କ ପାଇଁ ଦିନ ଶୁଭ ଥିବାରୁ ସ୍ୱାସ୍ଥ୍ୟ ବାଧା ଯାହା ଥିଲା ତାହା ଦୂରୀଭୂତ ହେବ। କୌଣସି ବାପଘର ଲୋକଙ୍କୁ ଆଜି ସାକ୍ଷାତ କରିବେ ବା ପୁରାତନ ବନ୍ଧୁକୁ ଆଜି ସାକ୍ଷାତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.ଶ୍ରୀଜଗନ୍ନାଥଆଷ୍ଟ୍ରୋ.com। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ନୂଆ ଏକ ଅଧ୍ୟାୟରେ ଠିକ୍ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ଶୁଭପ୍ରଦ ହେଉ, ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।